ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚିଛୁ ଆନି ଫାଉଣ୍ଡେସନ ତରଫରୁ ଭୁବନେଶ୍ୱରରୁ ଯାଜପୁର ବରୁଆଁ ଠାରେ ଆମ କାର୍ତ୍ତିକ ଭାଇ, ଯିଏକି ଦୀର୍ଘ 2 ବର୍ଷ ତଳେ ନଅ ମହଲା ଉପରେ କାମ କରୁଥିଲେ, ରଙ୍ଗ କାମ କରୁଥିଲେ। ପାଣି ପାଇପ୍ ରଙ୍ଗ କାମ କରୁଥିବା ବେଳେ ତାଙ୍କ ଗୋଡ଼ ଅଚାନକ ସ୍ଲିପ୍ କରିଗଲା। ଭାଇଟି ଆମର ତଳେ ପଡ଼ିଯାଇ, ଭାରସାମ୍ୟରେ ତଳେ ପଡ଼ିଯାଇ ଅଣ୍ଟା କତୁରୁ ବର୍ତ୍ତମାନ ଗୋଡ଼ ଯାକ ଆଉ କାମ କରୁନାହିଁ। ଦୀର୍ଘ 2 ବର୍ଷ ହେଇଗଲାଣି ସେ ବର୍ତ୍ତମାନ ସେ ବେଡ୍ ରେଷ୍ଟ ଅଛି ଆଉ ହସ୍ପିଟାଲ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଆଉ ବିଜୁ ପଟ୍ଟନାୟକ ଯୋଉ ବିଜୁ ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ କାର୍ଡ। ସ୍ୱାସ୍ଥ୍ୟ କାର୍ଡ ବି ଆମର ସେ ମାନେ ସେଥିରେ ଯେତିକି ଟଙ୍କା ଥିବା କଥା, 2 ବର୍ଷ ଭିତରେ ଆପଣ ଜାଣିଛନ୍ତି କେତେ ଟଙ୍କା ଅଛି, ସିଏ ବି ସରିଗଲାଣି। ଏବେ ଚାହୁଁଛୁ ଆମେ ଭାଇକି କିଛି ହେଲ୍ପ କରିବା ପାଇଁ। କ'ଣ କ'ଣ ଭାଇଙ୍କର ଜିନିଷ ଆବଶ୍ୟକତା ଅଛି? ବର୍ତ୍ତମାନ ଭାଇଙ୍କର ତ ବର୍ତ୍ତମାନ ତାଙ୍କର ଡକ୍ଟର ସହିତ କିଛି ଦିନ ହେଲା ଆମେ ଯାହା ଯୋଗାଯୋଗ କରିଥିଲୁ, କହୁଛନ୍ତି ଯେ ତାଙ୍କୁ ଭଲ କରିବା ପାଇଁ ହେଲେ 25-30 ଲକ୍ଷ ଟଙ୍କା ଦରକାର ତାଙ୍କ ଗୋଡ଼ ପାଇଁ। ତାପରେ ବି ଭାଇଙ୍କର ଦେଖୁଥିବେ, ସେ ଯେଉଁ ବେଡ୍ରେ ଶୋଉଛନ୍ତି, ସେ ବେଡ୍ ତାଙ୍କ ପାଇଁ କମ୍ଫର୍ଟେବୁଲ୍ ନୁହଁ। ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଭଲ ବେଡ୍ର ବି ଆବଶ୍ୟକତା ଅଛି। ଘର ବି ଆପଣ ଦେଖୁଥିବେ, ଯେଉଁ ଘରେ ମାନେ ଗୋଟେ ମଣିଷ ସାଧାରଣତଃ ବଞ୍ଚିବା ମଧ୍ୟ କଷ୍ଟକର। କେବଳ ତାଙ୍କ ପରିସ୍ଥିତି ପାଇଁ ସେ ରହୁଛନ୍ତି ଯେଉଁ ଘରେ ବି, ଆପଣ କେବେ ଯଦି ମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, କେହି ବି ଯଦି ଆସି ଭିଜିଟ୍ କରିବେ ମଧ୍ୟ ବି ଜାଣିପାରିବେ। ତେଣୁ ସାହାଯ୍ୟର ତ ତାଙ୍କୁ ବହୁତ କିଛି ଅଛି। ଘର ଚଳିବା ଯେଉଁ ପରିସ୍ଥିତି, ସେଗୁଡ଼ା ଏଇ ଆପଣ ମାନେ ଭିଡ଼ିଓରେ ଜାଣିପାରିବେ। ତାପରେ ଆଉ ଗୋଟେ କଥା କହୁଛି, ଘରର ଏତେ ବଡ଼ ଭେଣ୍ଡିଆ ପୁଅ ଯେତେବେଳେ ଏଇ ଅବସ୍ଥାରେ ପଡ଼ି ରହିବ, ବାପା ମା ସେତେବେଳେ କ'ଣ କରିବେ? ସାହାଯ୍ୟରେ ହାତ ଭିକ୍ଷା ମାଗିବେ ନା? ଆଉ ସେଇ ସୋସିଆଲ ମିଡ଼ିଆ ହିଁ ଗୋଟିଏ ମାଧ୍ୟମ ସାହାଯ୍ୟର ଭିକ୍ଷା ମାଗିବା ପାଇଁ। ଘର ଦ୍ୱାର ତ ବୁଲିକି ଯାଇ ମାଗି ପାରିବେନି ଗୋଟେ ଭେଣ୍ଡିଆ ପୁଅ ପାଇଁ। ଦୟାକରି ଆପଣଙ୍କୁ ଏତିକି ଅନୁରୋଧ, ଆପଣ ଯେତିକି ଇଚ୍ଛା ଆପଣଙ୍କ ଆମ ଫାଉଣ୍ଡେସନର ମାନେ ଯାହା ଦରକାର ତାଙ୍କୁ ଯୋଗେଇ ଦେବୁ, ଆମେ ପ୍ରତିଶ୍ରୁତି ଦେଇଛୁ। ତାପରେ ବି ଆପଣମାନଙ୍କର ଯେତିକି ଇଚ୍ଛା, ମାନେ କ'ଣ ବାର୍କୋ ବାରକୋଡ୍ ଅଛି ଆମର, ଫୋନ୍ ପେ ଅଛି, ଫୋନ୍ ପେ ନମ୍ବର ଅଛି, ଆପଣ ସେଇଥିରେ ଦାନ କରନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, ନୂଆ ବର୍ଷ ଆସୁଛି, ହଜାର ହଜାର ଟଙ୍କା ମଦ ମାଂସରେ ଉଡ଼େଇ ଦେବେ। କିଛି ନହେଲେ ନାହିଁ, ଗୋଟେ ଟିଫିନ ଖର୍ଚ୍ଚ, ଗୋଟେ ମିଲ୍ ଖର୍ଚ୍ଚ, ଏତିକି ତ ଦେଇପାରିବେ। କିଛି ନହେଲେ ନାହିଁ, ନହେଲେ ଭିଡ଼ିଓ ଟିକେ ସେୟାର କରିକି ଆଉ କାହାକୁ ଟିକେ ଜଣେଇ ଦିଅନ୍ତୁ। ଏତିକି ଅନୁରୋଧ, ଆଉ କିଛି ନାହିଁ। ଭାଇଟି ଆମର ବାହାସାହା ହେଇନି, ଏତେ ବଡ଼ର ଭେଣ୍ଡିଆ ପୁଅ। ନିଶ୍ଚୟ ଦେଖନ୍ତୁ, ମାଟି ଦେଖନ୍ତୁ ପାଖରେ କେତେ ଦୁଃଖରେ ବସିଛନ୍ତି। ବାପା ବାପା ବି ରୋଜଗାର କହିଲେ ନାହିଁ, ବିଲବାଡ଼ି କାମ କରି ଘର ଚଳୁଛି। ତଥାପି ଆପଣଙ୍କୁ ଏତିକି ରିକ୍ୱେଷ୍ଟ। ଜୟ ଜଗନ୍ନାଥ।